ହରିବଂଶ ଆମ ସାହିରେ ତ ହରିବଂଶ ହେଲେ ଆମ ସାହିରେ ତ ଏକଦମ ପୁରା ଅଲଗା ପ୍ରକାର ମାହୋଲ ହେଇଯାଏ ପୁରା ଭୋଜି ଫୋଜି ହୁଏ ପୁରା ସାତ ଆଠ ଦିନ ପୁରା ଏକଦମ ପୁରା ମସ୍ତ ଦଶହରା ହେଲେ ଲୋକ ଏନ୍ଜୟ କରନ୍ତି ନା ତ ହରିବଂଶରେ ବି ଆମ ସାହିଲକୁ ପୁରା ଫୁଲ୍ ଏନ୍ଜୟ କରନ୍ତି ସମସ୍ତେ ତ ମୁଁ ତଳେ ଏଠି ସକାଳେ ବ୍ରସ୍ ଫ୍ରସ୍ କରିସାରିଲେଣି ଉଠିକିନା ତ ଚାଲ ଯେଉଁ ଜଲ୍ଦି ଗାଧୁଆପାଧା ସାରିଦେବ ଗାଧୁଆପାଧା ସାରି ଠାକୁରଙ୍କ ପୂଜାବାକୁ ଯିବା ତ ଅଲରେଡ଼ି ଆପଣମାନେ ଟିକେ ଟିକେ ଶୁଣିପାରୁଥିବେ ପୂଜା ଷ୍ଟାର୍ଟ ହେଇଗଲାଣି ବୋଲି ତ ବେଶୀ କିଛି କହିବିନି ଆଜିର ପୁରା ଫୁଲ୍ ଡେ ଭ୍ଲଗ୍ ଦେଖିବା ତ ଚାଲ ଯିବା ଦେଖିବା ଇଏ ଦେଖି ପଡ଼ୁଛି ଆମ ସାହିର ଡେକୋରେସନ୍ ଫାଇନାଲି ମୁଁ ଗାଧ ପାଧ ସାରି ଏଣା ଆସିଗଲି ତ ଚାଲନ୍ତି ବଟେ ଠାକୁରଙ୍କ ଦର୍ଶନ କରିଦେବା ସବୁ ଲୋକଙ୍କ ପାଇଁ ହେଇଛି ଠାକୁରଙ୍କ ସାରେ ନୀତି ଲାଗି ସାରିଲେ ଏବେ ଦେନ୍ ତାପରେ ପୁରା ଆମ ସାଇଡ଼ା ସାରା ଲୋକ ତାପରେ ବାହାରୁ ବି ଯେଉଁ ଲୋକମାନେ ସବୁ ଆସିବେ ସମସ୍ତେ ଖିଆପିଆ କରିବେ ତ ଆଉ
तो फाइनली बे ठाकुर बही पढ़ा सरी गला बाकी समस्त बाड़ी फाड़ी भी खेलाबूली करते मैंने मो सांग समस्ते आम जो मैंने अच्छे मो मम्मी आगे स्त्री लोग जिते सर अच्छा समस्त समस्ते तो बे ठाकुर फड़ पड़े तो फाइनाली ठाकुर घड़ ही पड़ सारा तो मुझे जस्ट घर फ्रेश होती खिया सारे आसली तो ये थी आज फुल डर ब्लॉग तो आज ब्लॉग कम निश्चय कमेंट करके जहां तो मो चैनल को सब्सक्राइब करना जल्दी जल्दी सब्सक्राइब कर दिखाई पुणी देखा गोटे नुआ ब्लॉग रे तो से पुराने ब्लॉग देखु थैंक यू फॉर वाचिंग।